ଓଲିଉଡ ପାଇଁ ପୁଣି ଏକ ଦୁଃଖଦ ଖବର। କ୍ୟାନସରରେ ପୀଡିତ ହେଲେ ଦୀପା ସାହୁ। ଗତ ବର୍ଷ ଠାରୁ କ୍ୟାନସରରେ ପୀଡିତ ହୋଇଛନ୍ତି ଦୀପା। ଓଭାରୀ କ୍ୟାନସରରେ ପୀଡିତ ହୋଇଛନ୍ତି ଦୀପା ସାହୁ। ବର୍ତ୍ତମାନ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। କ୍ୟାପିଟାଲ ହସ୍ପିଟାଲରେ ଦୀପାଙ୍କୁ ଭର୍ତ୍ତି କରାଇଛନ୍ତି ଅଭିନେତା ତଥା ସ୍ୱେଚ୍ଛାସେବୀ ଅଖିଳ। ଅଖିଳ ଯିଏକି ବିଜୟ ମହାନ୍ତିଙ୍କୁ ଓଡ଼ିଶା ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ବର୍ତ୍ତମାନ ପୁଣି ଥରେ ଦୀପା ସାହୁ ହସ୍ପିଟାଲରେ ଭର୍ତ୍ତି କରାଇବା ସହ ତାଙ୍କୁ ଆର୍ଥିକ ସହାୟତାର ହାତ ବଢାଇବା ପାଇଁ ଅନୁରୋଧ କରିଛନ୍ତି। ନବେ ଦଶକର ଆଲବମ ଦୁନିଆର ଆଗଧାଡ଼ିର ଅଭିନେତ୍ରୀ ଦୀପା ସାହୁ, ତାଙ୍କର ଅଭିନୀତ ଗୀତ ଗୁଡ଼ିକ ଏବେ ବି ଗୁଣୁଗୁଣାଉଛନ୍ତି ଦର୍ଶକେ। ବିଜୟ ମହାନ୍ତିଙ୍କ ପରେ ଓଲିଉଡ ପାଇଁ ଏହା ଆଉ ଏକ ଦୁଃଖଦ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନଙ୍କ ନିକଟରେ ସମସ୍ତେ ଦୀପାଙ୍କର ଆଶୁ ଆରୋଗ୍ୟ କାମନା କରିବା। ଓଡ଼ିଆ ସେଲିବ୍ରିଟିକୁ ୟୁଟ୍ୟୁବରେ ପ୍ରଥମ ଥର ପାଇଁ ଦେଖୁଥିଲେ, ସବସ୍କ୍ରାଇବ ବଟନ ଦବାଇ ସବସ୍କ୍ରାଇବ କରିନିଅନ୍ତୁ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ। ଏହାସହ ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ସବୁ ନୂଆ ଅପଲୋଡେଡ୍ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଥିଲେ ଓଡ଼ିଆ ସେଲିବ୍ରିଟିଜ୍ ଫେସବୁକ୍ ପେଜ୍କୁ ଲାଇକ୍ ଓ ଫଲୋ କରିବାକୁ ଭୁଲନ୍ତୁ ନାହିଁ।